ସମ୍ବଲପୁର ଭିନ୍ ଭିନ୍ ବ୍ଲକ୍ ମାନକେ ଏହା ଚିନିକା ମରୁଡ଼ି ଦେଖା ଦେଉଛେ। ଚାଷୀ ଯେନ୍ ଦିନ ବର୍ଷା ଆଶ ନାଇଁ କରୁଥାଏ ସେଦିନ ବର୍ଷା ହେଲାର ଅଦିନିଆ ବର୍ଷା ଲାଗି ଚାଷୀ ତାର ମୁଡ଼େ ହାତ ଦେଲା। ଏହା ଚିନିକା ଯେତେବେଳେ ବର୍ଷା ଆଶ କରୁଛି ସେତେବେଳେ ବର୍ଷା ନାଇଁ ହେବାର ତ ମରୁଡ଼ି ପଡ଼ୁଛି ଏହା ଚିନିକା ଭିନ୍ ଭିନ୍ ବ୍ଲକ୍ ମାନକେ। ତ ଇ ବାବଦେ ଆମର ସମ୍ବଲପୁରର ଅଶୋକ ପ୍ରଧାନ ଆଜ୍ଞା ଯିଏକି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଛନ୍ତି ସେ କାଣା କହୁଛନ୍ ଜାନମା ଇ ଭିଡ଼ିଓ ନା ପହରା। ମୋ ନାଁ ଅଶୋକ ପ୍ରଧାନ, ମୁଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ। ଦେଖୁନ୍, ମରୁଡ଼ିର ଆମକୁ ଯେତେବେଳେ ପ୍ରଥମେ କୁହାଗଲା ଯେ ଏଥର ବହୁତ ଭଲ ବର୍ଷା ହେବା ବୋଲିକି ପାଣି ବିଭାଗ ଦ୍ୱାରା ବାରମ୍ବାର କୁହାଗଲା ସେଟା, ଆଉ ମେ ମାସେ ବି ଏନ୍ତା ଗୋଟେ ତାର ମାନେ ବିଡ଼ମ୍ବନା ଆମର ଯେତେବେଳେ ଧାନ କଟା ଚାଲିଥାଏ ଡାଲୁଆ ଧାନ ସେ ସମୟରେ ବର୍ଷା ହେଲା, ଲଗାତାର ବର୍ଷା ହେଲା, ଆଉ ଭୟଙ୍କର ଭାବରେ ଚାଷୀ କ୍ଷତିଗ୍ରସ୍ତ ବି ହେଲେ। ଚାଷୀର ଗୋଟେ କ୍ଷତି ହେଲେ ବି ଗୋଟେ ଧରା ଯେ ଏଥର ବୋଧେ ଭଲ ବର୍ଷା ଅଛି ବୋଲିକରି ଲୋକେ ସେ ଆଶାରେ ମାନେ ଆଗକେ ବଢ଼ିଗଲେ, କିନ୍ତୁ ଦେଖ ଦେଖ ବଲା ବେଲେ ସେ ଜୁନ ମାସ ଆଦେ ଏଇଟା ଅଗଷ୍ଟ ସର୍ବାକେ ବସିଲାନ ବର୍ଷା, ତମେ ଚାଷ ଉପଯୋଗୀ ବର୍ଷା ପ୍ରାୟ ନାଇଁନ। ଆଉ ସେଟା ଗୋଟେ ଗଲା ମାସ ଆଗରୁ ଜଣା ପଡ଼ିଲାନ ଯେ ପ୍ରକୃତରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବାକେ ଯାଉଛି, ମାନେ କେହି କିଛି ନାହିଁ ତାର ମାନେ। ଏଇଟା ଗୋଟେ ଚାଷୀ ଆଗାମୀ ଦିନରେ ଏଇଟା ଚାଷୀ ଲାଗି କେଡ଼େ ବଡ଼ ଗୋଟେ ସଙ୍କଟ ଆସୁଛି ସେଇଟା ସେମାନେ ବୁଝି ନା ପାର୍ବା। ନାଇଁ ଦେଖୁନ୍, ଆମର ସବୁଥିରୁ ବଡ଼ କଥା ହେଲା ମାନେ ପୃଥିବୀର ସବୁଥିରୁ ବଡ଼ ଡ୍ୟାମ୍ଟା ହୀରାକୁଦ ଡ୍ୟାମ୍ ସେଇଟା ଆମର ପାଖେ ଅଛି, କିନ୍ତୁ ଆଇରନି ତାର ବିଡ଼ମ୍ବନା ହେଲା ଏଇଟା ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ଆମର ଯେନ୍ ସମ୍ବଲପୁର ଜିଲ୍ଲାରେ 9ଟା ବ୍ଲକ୍ ଅଛେ ସେ 9ଟାରୁ 2.5ଟା ବ୍ଲକ୍ ବି ଜଳସେଚିତ ଠିକ୍ ଭାବେ ନୁହେଁ, ବୋଲେ ଏଡ଼େ ବଡ଼ ଡ୍ୟାମ୍ର ତାର ଆବଶ୍ୟକତାଟା କାଣା ଦରକାର କାଣା ତାର ମାନେ ସେଟା। ନାଇଁ ଆମେ ତ ଦୁଇଟା କଥା, ଆମେ ଇ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନକେ ମାନେ ଓଡ଼ିଶା ସରକାରର ଇଏ ଲାଗି ମାଧ୍ୟମରେ ମାନେ ଜିଲ୍ଲା ପ୍ରଶାସନର ମାଧ୍ୟମରେ ଓଡ଼ିଶା ସରକାରକେ ଗୋଟେ କହିବାକୁ ଚାହୁଁଛୁ ଯେ ଆପଣ ମାନେ ଯଦି ସଚେତନ ନା ହେବେ ଦୁଇଟା ଖାତି ଖାସ ଯେନ୍ ମରୁଡ଼ି କଥା ଆପଣ କହିଛନ୍, ହଁ ଗୋଟେ ଦୁଇ ମାସ ହେଲାନ ସ୍ଥିତି ଭୟାବହ ହେଉଛି, ଆଉ ଆପଣମାନେ ଚୁପଚାପ ବସିଛନ୍ ବୋଲେ ଏଛେନ ଆଉ କାଣା ଇଏ କରିବେ ଆପଣଙ୍କୁ ଏଇଟା ଶେଷ ଇଏ ହେ। ସେଟା ଜିଲ୍ଲା ସାରା ଆମର ସାଥିମାନେ ଆସିବେ, କୋଭିଡ଼କେ ଆଖି ଆଗରେ ରଖିକରି ଆମେ ସଂଖ୍ୟା ଦୃଷ୍ଟିରୁ ସୀମିତ କରିଛୁ, ତଥାପି ରିପ୍ରେଜେଣ୍ଟେସନ୍ ହେବା ଜିଲ୍ଲାର, ଆଉ ଜିଲ୍ଲାପାଳଙ୍କୁ ଗୋଟେ ଆମେ ଡାଏଲଗ୍ ବି ଅଛି, ତାଙ୍କୁ ଗୋଟେ ଆମେ ପତ୍ରଟେ ବି ଦେବାକେ ଚାହୁଁଛୁ ଯେ ଆଜ୍ଞା ଆପଣ ସତର୍କ ହୁଅନ୍, କୃଷି ବିଭାଗ ସଚେତ ହଉ, ଏଇଟା ସାଙ୍ଗେ ରିଲେଟେଡ଼ ବିଭାଗ ମାନେ ଏକବାରି ୱାର୍ ଫୁଟିଂରେ କାମ ଆରମ୍ଭ କରୁ, ଅଯଥା ଅନ୍ୟଥା ଯାହା ଭୟାବହ ସ୍ଥିତି ହେବ ଆପଣମାନେ ଦାୟୀ ରହିବେ। ଆପଣ ତ ଜାଣିଲେ ଆମର ସମ୍ବଲପୁରର ଭିନ୍ ଭିନ୍ ବ୍ଲକ୍ ମାନକେ ହାଚିନିକା ମରୁଡ଼ି ଦେଖା ଦେଉଛେ, ସେଟା ରେଢ଼ାଖୋଲ ହଉ, କୁଚିଣ୍ଡା ହଉ, ଜୁଜୁମୁରା ହଉ, କି ଟାଉନ୍ ପାଖର ଧନୁପାଲି ଏରିଆ ହଉ, ସବୁଆଡ଼େ ଆଜିକା ମରୁଡ଼ି ଦେଖା ଦେଉଛେ। ପ୍ରଶାସନ ଆରୁ ସରକାର କିଛି ନିଷ୍ପତ୍ତି ନାଇଁ ନେବାର ଜଳସେଚନ କେନ୍ତା କରାଯିବା ଯେନ୍ ଯେନ୍ ଏରିଆ ମାନକେ ମରୁଡ଼ି ଦେଖାଯାଉଛେ, ତ ତାର୍ ଲାଗି ଆଜିକା ଆମର ଚାଷୀମାନେ ଗୁଲଗୁଲା ହଉଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ, ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କର ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲାମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲାମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓମାନେ ଆସ୍ବା ଆପଣ ତ ଆରାମରେ ପହଞ୍ଚିଯିବ। ସେତେବେଳେ ମୁଁ ରହୁଛନ୍ ଜୁହାର।